ସାଙ୍ଗମାନେ, ସ୍ୱାମୀ ବିବେକାନନ୍ଦ କୁହନ୍ତି, ତୁମ ଜୀବନରେ ଏମିତି ଏକ ଲକ୍ଷ୍ୟ ସୃଷ୍ଟି କର ଆଉ ସେ ଲକ୍ଷ୍ୟକୁ ପାଇବା ପାଇଁ ନିଜକୁ ସେ ଲକ୍ଷ୍ୟ ପ୍ରତି ସମର୍ପଣ କରିଦିଅ ଆଉ ଅନ୍ୟ ବିଚାରକୁ ମନରୁ ବାହାର କରିଦିଅ। ଏହା ହିଁ ଲକ୍ଷ୍ୟକୁ ପାଇବା ପାଇଁ ଏକମାତ୍ର ଉପାୟ। ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କର ଜୀବନରେ ଘଟିଯାଇଥିବା ଗୋଟେ କାହାଣୀ ଜାଣିବା ଏବଂ ସେହି କାହାଣୀ ମାଧ୍ୟମରେ ଆମ ଜୀବନ ସମୟର ମୂଲ୍ୟ କେତେ, ତାହା ମଧ୍ୟ ଜାଣିବା। ଥରେ ସ୍ୱାମୀଜୀଙ୍କୁ ନଦୀ ପାର କରିବାର ଥିଲା। ସେ ନଦୀ ପାଖରେ ଡଙ୍ଗାକୁ ଅପେକ୍ଷା କରିଥାନ୍ତି। ସେହି ସମୟରେ ସାଧୁଟିଏ ଆସି ସ୍ୱାମୀଜୀଙ୍କୁ ପଚାରିଲେ, "ଆପଣ କ'ଣ ସ୍ୱାମୀ ବିବେକାନନ୍ଦ?" ଏହା ଶୁଣି ସ୍ୱାମୀଜୀ ଉତ୍ତର ଦେଇ କହିଲେ, "ଆଜ୍ଞା, ମୁଁ ହିଁ ବିବେକାନନ୍ଦ।" ତାପରେ ସେ ସାଧୁ ଜଣ ପଚାରିଲେ, "ସ୍ୱାମୀଜୀ, ଆପଣ ଏଠି କ'ଣ କରୁଛନ୍ତି?" ଏହାପରେ ସ୍ୱାମୀଜୀ କହିଲେ, "ମୋତେ ନଦୀ ପାର କରିବାର ଅଛି, ସେଥିପାଇଁ ଡଙ୍ଗା ଆସିବାର ଅପେକ୍ଷା କରିଛି।" ଏହା ଶୁଣି ସାଧୁ ଜଣ କହିଲେ, "ଆପଣ ତ ଏତେ ବଡ଼ ମହାନ ବ୍ୟକ୍ତି, ଲୋକମାନେ ଆପଣଙ୍କୁ ତାଙ୍କର ପ୍ରେରଣା ଭାବନ୍ତି, ହେଲେ ଆପଣ ଏହି ସାମାନ୍ୟ ନଦୀ ପାର କରିପାରୁନାହାନ୍ତି। ଦେଖ ତୁମେ ମୋତେ, ମୁଁ କିପରି ଏହି ନଦୀ ପାର କରି ଦେଖାଉଛି।" ଏହାପରେ ସାଧୁ ଜଣକ ପାଣି ଚାଲି ଚାଲି ନଦୀକୁ ପାର କଲେ। ପୁଣି ଚାଲି ଚାଲି ସ୍ୱାମୀଜୀଙ୍କ ପାଖକୁ ଆସିଲେ ଆଉ କହିଲେ, "ଦେଖ, ମୋ ପାଖରେ ଏତେ ଶକ୍ତି, ଏତେ ବୁଦ୍ଧି ଅଛି, ତଥାପି ମୋତେ କେହି ଜାଣନ୍ତି ନାହିଁ। କିନ୍ତୁ ତୁମ ପାଖରେ କିଛି ଜ୍ଞାନ ନାହିଁ ଏବଂ କିଛି ଶକ୍ତି କି ବୁଦ୍ଧି ମଧ୍ୟ କିଛି ନାହିଁ, ତଥାପି ତୁମକୁ ସମସ୍ତେ ଜାଣନ୍ତି। ଏହା କିପରି?" ସ୍ୱାମୀଜୀ ଟିକିଏ ହସିଦେଲେ ଆଉ ପଚାରିଲେ, "ତୁମକୁ ଏହି ବିଦ୍ୟା ଶିଖିବା ପାଇଁ କେତେ ସମୟ ଲାଗିଥିଲା?" ସାଧୁ ଜଣକ କହିଲେ, "15 ବର୍ଷ।" ଏହା ଭିତରେ ସ୍ୱାମୀଜୀଙ୍କ ଡଙ୍ଗା ଆସି ସାରିଥିଲା। ଏହାପରେ ସ୍ୱାମୀଜୀ ସାଧୁଙ୍କୁ ଡଙ୍ଗାରେ ବସାଇ ଦୁହେଁ ନଦୀ ପାର ହେଲେ। ଏହାପରେ ସ୍ୱାମୀଜୀ ନିଜ ପାଖରୁ ଟଙ୍କାଟେ ବାହାର କଲେ ଏବଂ ସାଧୁଙ୍କର 50 ପଇସା, ସ୍ୱାମୀଜୀଙ୍କର 50 ପଇସା କରି 1 ଟଙ୍କା ନାଉରୀକୁ ଦେଇଦେଲେ। ଏହାପରେ ସ୍ୱାମୀଜୀ ସାଧୁଙ୍କୁ କହିଲେ, "ତୁମେ ଯେଉଁ କାମ 50 ପଇସା ଦେଇ କରିପାରିଥାନ୍ତ, କିନ୍ତୁ ତୁମେ ଏହି ଛୋଟ କାମ ପାଇଁ ତୁମ ଜୀବନ 15 ବର୍ଷ ବର୍ବାଦ କରିଦେଲ। ଯଦି ଏହି 15 ବର୍ଷ ତୁମେ ଲୋକଙ୍କ ସେବାରେ ଲଗେଇଥାନ୍ତ, ତ ଆଜି ଲୋକମାନେ ମଧ୍ୟ ତୁମକୁ ଜାଣିଥାନ୍ତେ। ବାସ୍, ମୁଁ ସେୟା ହିଁ ଏହା ହିଁ କରିଥିଲି, ସେଥିପାଇଁ ମୋତେ ଲୋକ ଆଜି ଜାଣନ୍ତି, କିନ୍ତୁ ତୁମକୁ ଜାଣନ୍ତି ନାହିଁ। ଠିକ୍ ତୁମ ପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ସେଇ ସବୁ କାମ କରିବା ପାଇଁ ମାସ, ବର୍ଷ ବିତାଇ ଦିଅନ୍ତି, ଯେଉଁ କାମ ଦ୍ୱାରା ତାଙ୍କ ଜୀବନରେ କିଛି ବି ପରିବର୍ତ୍ତନ ଆସେନି। ସେଥିପାଇଁ ନିଜ ସମୟକୁ ଏମିତି କିଛି କାମରେ ବ୍ୟବହାର କର, ଯେଉଁଥିରେ ସମୟର ମୂଲ୍ୟ ମିଳିବ। କାହିଁକି ନା ସମୟଠାରୁ ଅଧିକ ମୂଲ୍ୟବାନ ଜିନିଷ ଏ ସଂସାରରେ କିଛି ନାହିଁ। ସମୟ ବର୍ବାଦ ତ ଜୀବନ ମଧ୍ୟ ବର୍ବାଦ। ସମୟକୁ ସଠିକ୍ ଭାବରେ ବ୍ୟବହାର କର ଏବଂ ଜୀବନରେ ସଫଳ ହୁଅ। ଜୟ ଜଗନ୍ନାଥ।